ସତରେ ଲବ, ଏଇ କଥା ତ ଆମେ ମହର୍ଷିକୁ କେବେ ପଚାରି ନାହୁଁ। ଏଇଥର ଠିକ୍ ମନେ ରଖିଥା, ମହର୍ଷି ଫେରିଲେ ପଚାରିବା। ଆଚ୍ଛା, ରାମାୟଣ ଟିକେ ଆରମ୍ଭ କର ତ ଭାଇ। ନା, ମହର୍ଷି ପରା କହିଥିଲେ ଦୁହେଁ ମିଶି ଏକାଠି ଗାଇବା। ହେଉ ତେବେ ଆରମ୍ଭ କର। প্রথমে বন্দুছু কবি বাল্মীকি পায়র রাম নামর সংগ্রামী দস্যু রত্নাকর তাঙ্ক পদ কମଳରେ ମଥା ମୋର ତାଙ୍କ ଠାରେ ଲୁଟୁ ସଦା କାଳେ ତାଙ୍କ ପାଦ ପ୍ରଭୁ କୃପାରୁ ହେ ମୁନି ସାଧିଲ ସାଧନ ସାତଖଣ୍ଡ ରାମାୟଣ କଲଟି ରଚନ କେଡ଼େ କିରାତିର ପ୍ରିୟ ଏ ମୋର ସଂସାରେ ତୁମେ ଅମର ହୋଇଲ କେଡ଼େ କିରାତିର ପ୍ରିୟ। ଜୟ ଜୟ ରଘୁନାଥ ଜଗତ ବନ୍ଦନ ଜନମନ ମୋହନ ହେ ପତିତ ପାବନ ଅଭିରାମ ଘନଶ୍ୟାମ ଜାନକୀ ହୃଦୟ ହର କୌଶଲ୍ୟାନନ୍ଦନ ଅଭିରାମ ପିତା ସତ୍ୟ ଭାଇ ପ୍ରଭୁ ବଳଭଦ୍ର ଜାନକୀ ଛଳି ମାରିଲ ଲଙ୍କାର ରାବଣ ଯୁଧିଷ୍ଠିର ଗୁଣଶୀଳ ସୀତା ବିନିୟ ଯୋଧାରେ ଅଭିଷେକ ହେଲା ପୃଥିବୀର ଆରେ ତୁମେ ଯେ କାନ୍ଦୁଛ ମା, ଆଉ କେବେ ହେଲେ ରାମାୟଣ ଗାଇବା ନାହିଁ ଲବ। ମା ତ ଆମର କାହିଁକି କେଜାଣି ରାମାୟଣ ଶୁଣିଲେ ହିଁ କାନ୍ଦି ପକାନ୍ତି। ରାମ ନାମ ଶୁଣିବାକୁ ଭାରି ମଧୁର। ଗାଓ ବାପ। ତେବେ
କଦାପି କାନ୍ଦିବିନି।